ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ସୁନ୍ଦର ଷ୍ଟୋରିଟିଏ କହିବି, ଯେଉଁ ଷ୍ଟୋରି ଶୁଣିଲେ ଆପଣ ମନକୁ ବହୁତ ଶାନ୍ତ ଦେଇଦେବ ଆଉ ସ୍ଥିର ମଧ୍ୟ କରିଦେବ। ତ କହୁଛି, ଶୁଣନ୍ତୁ। ଜଣେ ରତ୍ନାକର ବୋଲି ଗୋଟେ ପିଲାଟିଏ ଥିଲା। ସେ ବହୁତ ମନ ଦୁଃଖରେ ବସିଥିଲା, ଗୋଟେ ଜାଗାରେ ବସିଥିଲା। ସେ ଭଗବାନଙ୍କର ଭକ୍ତ ଥିଲା। ତ ଏକଥା ଭଗବାନ ଜାଣିପାରିଲେ। ବହୁତ ସମୟ ଧରିକି ମନ ଦୁଃଖ କରି ବସିଥିଲା। ତ ଭଗବାନ ଆସିଲେ, ସେ ରତ୍ନାକରକୁ ପଚାରିଲେ, "କଣ ହେଇଛି? କାହିଁକି ମନ ଦୁଃଖ କରି ବସିଛୁ?" ସେ କହିଲାନି। ବହୁତ ସମୟ ପରେ କହିଲା, କହିଲେ, "ମତେ ଯଦି ନ କହିବୁ, ତାହେଲେ କହିବୁ କାହାକୁ? କହ ମତେ।" ତ ରତ୍ନାକର ସବୁ ଦୁଃଖ କଥା କହିଲା। ହେଠୁ ପ୍ରଭୁ କହିଲେ, "ତୁ ଦୁଃଖ ତ ଆସିଛି, ଜୀବନରେ ଆସିଛି, ଆଉ ଦୁଃଖକୁ ଧରିକି ବସିଲେ, ଚିନ୍ତା କଲେ କଣ ଦୁଃଖ ପଳେଇବ?" ତ ରତ୍ନାକର ବୁଝିପାରିଲେନି। କହିଲେ, "ଆଉ ଦୁଃଖକୁ ମୁଁ କେମିତି ତାହେଲେ ଏଇ ଦୁଃଖକୁ ପାରିବି? ଦୁଃଖକୁ, ମୋ ଦୁଃଖକୁ ଯଦି ନ ଧରିବି, ତାହେଲେ ଧରିବ କିଏ ଦୁଃଖକୁ?" ସେଠୁ ଭଗବାନ ତାକୁ ସିଧାରେ ବୁଝେଇ ପାରିଲେନି, ଆଉ ସେ ବି ବୁଝିବା ସ୍ତରରେ ହିଁ ନଥିଲା। ତ ସେଠୁ କଣ କଲେ, ଭଗବାନ ତାକୁ ଗୋଟେ ସୁନ୍ଦର ଉଦାହରଣଟେ ଦେବା ପାଇଁ ଚେଷ୍ଟା କଲେ। ତ କହିଲେ, "ହଉ, ସେଠି ବସିଥା, ମୁଁ ଆସେ।" କିଛି ସମୟ ପରେ ଗୋଟେ ଗ୍ଲାସ ପାଣି ଆଣିକି, ଗୋଟେ ଗ୍ଲାସରେ ପାଣି ଫୁଲ ଥିଲା, ତାକୁ ଆଣିକି ଦେଲେ। ସେ ଧରିକି କହିଲେ, "ଏଇଟାକୁ ତୁ ଧର, ମାନେ କିଛି ସମୟ ପାଇଁ ଧର।" ତ ସେଟା ଦେଲେ, ସେ ଧରିଲା। ତାକୁ ପ୍ରଭୁ ପଚାରିଲେ, କହିଲେ, "ଆଉ ମୁଁ ଯେତେବେଳେ ତତେ ପ୍ରଥମେ ଗ୍ଲାସଟା ଦେଲେ, କିଛି ଲାଗୁଛି କି? ଧରି ମାନେ ଧରିପାରିବୁ ତ?" କହିଲେ, "ହଁ, ଆରାମସେ ଧରିପାରିବି।" ସେଠୁ ଧରିଲା। 5 ମିନିଟ ସମୟ ଯାଇଛି। ସେଠୁ ପ୍ରଭୁ ପଚାରିଲେ, "ଆଉ ଏବେ କଣ ଲାଗୁଛି କି?" କହିଲା, "ନା, ଟିକେ ଆଗ ଅପେକ୍ଷା ଟିକେ କଷ୍ଟ ଲାଗୁଛି।" ଆଉ ପ୍ରାୟ ଅଧଘଣ୍ଟା ହବ, ସେଠୁ ଭଗବାନ ଆସିଲେ। ସେଠୁ ଆସିକି ପଚାରିଲେ, "ଏବେ କଣ ଲାଗୁଛି କି?" ସେଠୁ କହିଲେ, "ନା, ମୋ ହାତଟା ଯନ୍ତ୍ରଣା ହେଲାଣି। ମୁଁ ବହୁତ ସମୟ ଧରିଲିଣି, ଯନ୍ତ୍ରଣା ହେଲାଣି।" ତ ସେଠୁ କହିଲେ, "ହଉ, ତୁ ଆଉ କିଛି ସମୟ ପାଇଁ ଧରିଥା।" ଘଣ୍ଟେ ଗଲା, 2 ଘଣ୍ଟା ଗଲା। 2 ଘଣ୍ଟା ପରେ ପ୍ରଭୁ ଆସିଲେ। ରତ୍ନାକର ସେମିତି ଗ୍ଲାସଟିକୁ ଧରିଛି। ଯେହେତୁ ପ୍ରଭୁ କହିଛନ୍ତି ନା, ସେଥିପାଇଁ ସେ ଧରିଛି। ସେଠୁ 2 ଘଣ୍ଟା ପରେ ଯେତେବେଳେ ଆସିଲେ, ତ ପ୍ରଭୁ କହିଲେ, "ଆଉ ଏବେ କଣ ଲାଗୁଛି କି?" ଏବେ ରତ୍ନାକର କହିଲେ, "ମୋର ଗୋଟେ ହାତ ପୁରା ଝିମ୍ ଝିମ୍ ହେଇ ଅକାମୀ ହବାକୁ ଲାଗିଲାଣି, ଯୋଉ ହାତଟାରେ ମୁଁ ଆଉ ଧରି ପାରୁନି।" ସେଠୁ ତାକୁ ଭଗବାନ ପୁରା ସ୍ପଷ୍ଟ ଭାବରେ ବୁଝେଇଦେଲେ, "ଏବେ ତୁ ବୁଝିପାରିଲୁ ତ କ୍ଲିୟର ଭାବରେ? ମୁଁ ସେତେବେଳେ ତତେ ବୁଝେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବୁଝୁନୁ। କିନ୍ତୁ ମୁଁ ତତେ ବାଧ୍ୟ ହେଲି ଏଇ ମୋଟିଭେଟରେ ତତେ ଚେଞ୍ଜ କରିବା ପାଇଁ। ତ ଏଇ ବାଟରେ ତତେ ବୁଝେଇବା ପାଇଁ ଚେଷ୍ଟା କଲି। ପ୍ରଥମେ ଏଇ ଗ୍ଲାସର କୌଣସି ଆକାର ବଢୁନି କି ମୁଁ ତତେ ଗ୍ଲାସରେ ଯେତିକି ଦେଇଥିଲି ସେତିକି, ପ୍ରଥମରୁ ଯେତିକି ଅଛି, ଶେଷ ଯାଏଁ ବି, 2 ଘଣ୍ଟା ବାଦ ବି ସେତିକି ହିଁ ଅଛି। କିଛି ଅଧିକା ଜିନିଷ ମୁଁ ସେଥିରେ ଅଧିକା କିଛି ପୁରେଇନି କି ଦେଇନି। କିନ୍ତୁ ସେଇ ପ୍ରଥମେ ଯେତେବେଳେ ଗ୍ଲାସଟାକୁ, ପ୍ରଥମେ ଗ୍ଲାସଟାକୁ ଧରିଲୁ, ତତେ ହାଲକା ଲାଗିଲା, କିଛି ଲାଗିଲା ନାହିଁ। ଯେତେବେଳେ 5 ମିନିଟ ସମୟ ପରେ ଆସିଲି, ଟିକେ କଷ୍ଟ ଲାଗିଲା। ତାପରେ ଅଧଘଣ୍ଟା ପରେ ଆସିଲି, ତାଠାରୁ ଟିକେ ଅଧିକ ଯନ୍ତ୍ରଣା ଲାଗିଲା। ଯେତେବେଳେ 2 ଘଣ୍ଟା ପରେ ଆସିଲି, ତୋର ଗୋଟେ ହାତ ଅକାମୀ ହେଇଗଲା। କିନ୍ତୁ ଓଜନ କିଛି ବଢୁଛି କି? ଓଜନ କିଛି ବଢିଛି? ଯେମିତି ପ୍ରଥମରୁ ଯେମିତି ଗ୍ଲାସରେ ପାଣି ଥିଲା, ଏବେ ମଧ୍ୟ ସେମିତି ଗ୍ଲାସରେ ପାଣି ଅଛି। ବୁଝିପାରିଲୁ? ସେଇଭଳି ଆମ ଜୀବନରେ ବି କିଛି ଏମିତି ହିଁ ଦୁଃଖ ଥାଏ। ଆମେ ଯଦି ସେ ଦୁଃଖଟାକୁ ଅଧିକ ଅଧିକ ଚିନ୍ତା କରିବା, ତାହେଲେ ସେ ଆମ ଯଦି ସେଇଭଳି ଆମେ ଯଦି ଆମ ଜୀବନର ଦୁଃଖକୁ ଏମିତି ଚିନ୍ତାଗ୍ରସ୍ତରେ ରଖିବା, ତାକୁ ସମାଧାନର ରାସ୍ତା ନ ଖୋଲିକି ଆମେ ତାକୁ ଭାବିବା, ତାହେଲେ ସେ ଆମକୁ ଏମିତି ଦୁଃଖଦାୟକ ଦବ, ଆମର ଯନ୍ତ୍ରଣାଦାୟକ ହବ। ଧୀରେ ଧୀରେ ଆମକୁ ସେ ମାରି ଦେଇପାରେ ବି, ଆମର କ୍ଷତି ବି କରିପାରେ। ବୁଝିପାରିଲୁ? ଏମିତିରେ ବି ସୁଖ ତ ଆସୁଛି ନା, ସୁଖ ସମୟରେ ତ କାହିଁ ଭାଙ୍ଗି ପଡୁନୁ? ସମସ୍ତଙ୍କ ସହିତ ସେୟାର କରୁଛୁ, ସୁଖ ବେଳେ ନିଜକୁ ହସୁଛୁ, ଖୁସି ରଖୁଛୁ ବହୁତ। ମାନେ ଦୁଃଖ ସମୟରେ ଏତେ ଭାଙ୍ଗି ପଡିବାର କିଛି ଆବଶ୍ୟକ ନାହିଁ। ଦୁଃଖ ସମୟରେ ମୁଁ ଅଛି ନା। ମୁଁ ତୁ ଥରେ ମତେ ହିଁ ସମର୍ପଣ କରିଦେ, ଦେଖିବୁ ତୋର ଦୁଃଖ ହିଁ ରହିବନି। ସେଠୁ ରତ୍ନାକର ସେ ବୁଝିପାରିଲା, ତା ଦୁଃଖକୁ ବୁଝିପାରିଲା, କଥାଟାକୁ ସେ ବୁଝିପାରିଲା। ସେଠୁ ସେ ଭଗବାନଙ୍କୁ ସମର୍ପିତ କରିଦେଲା। କହିଲା, "ହଉ, ଆଜିଠାରୁ ପ୍ରଭୁ ତମର ଏ ଦାୟିତ୍ୱ।" ସେଇ ଦିନଠାରୁ ରତ୍ନାକରର ସବୁ ଦୁଃଖ ଭଗବାନ ପ୍ରଭୁ ନିଜେ ହାତକୁ ନେଲେ। ତ ସେଇଭଳି ମୋ କହିବାର ମତଲବ କି ଆପଣ କୌଣସି କିଛି ଅସୁବିଧା ହେଲା, କଣ ହେଲା, ଚିନ୍ତାଗ୍ରସ୍ତ ହେବେନି। ଦେଖିଲେ, ଚିନ୍ତାଗ୍ରସ୍ତ ହେଲେ ସେ ଆମକୁ କ୍ଷତି ହେଲେ ପହଞ୍ଚି ପାରିବ। ଆମେ ସମାଧାନ ବାଟ ଖୋଲିବା, ଆଗକୁ ରାସ୍ତା ଖୋଲିବା ପାଇଁ ଚେଷ୍ଟା କରିବା, ଆଗକୁ ଯିବା ପାଇଁ ପାଦ ବଢେଇବା, ତାହେଲେ ଯାଇ ଆମେ ସେ ଚିନ୍ତାରୁ ମୁକ୍ତି ପାଇବା। ତା ନୁହେଁ କି ଆମେ ସେ ଚିନ୍ତାକୁ ମୁଣ୍ଡରେ ପଶେଇକି ଆମେ ରଖିକି ଆମ ନିଜକୁ କ୍ଷତିଗ୍ରସ୍ତ କରିବା। ଯଦି ମୋ କଥା ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।